ଚଳିତ ବର୍ଷ ମହାନଦୀର ପ୍ରଥମ ବନ୍ୟା ରାଜୁଆ ନଦୀରେ ପ୍ରଭାବିତ ହୋଇ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ନରଣଗଡ଼ ଓ ଓରବର୍ସିଂ ପଞ୍ଚାୟତ ପ୍ରଭାବିତ ହୋଇଛି। ଆମେ ଗାଁରେ ଆସି ପହଞ୍ଚୁଛୁ। ଏ ହେଉଛି ଓରବର୍ସିଂ ଗ୍ରାମ ପଞ୍ଚାୟତର ହିରିମୂଳ ଗାଁ। ଏ ହିରିମୂଳ ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି। ଦେଖନ୍ତୁ ଦୃଶ୍ୟ ଦେଖୁଛି, ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି, ଏ ହେଉଛି ସେ ହିରିମୂଳ ଗାଁ। ଏ ହିରିମୂଳ ଗାଁ ଭିତରେ ପ୍ରାୟ 2-3 ଫୁଟ ପାଣି ଚାଲିଛି ଏବଂ ରାସ୍ତା ଉପରେ 4-5 ଫୁଟ ପାଣି ଚାଲିଛି। ଯେହେତୁ ମାନେ ବଡ଼ ବନ୍ୟା ହେବାର ଆଶଙ୍କା ଅଛି, ପାଣି ବି ଧୀରେ ଧୀରେ ବଢ଼ିବାର ମଧ୍ୟ ସୂଚନା ମିଳୁଛି। ଲୋକମାନେ ଅନେକ ପ୍ରଭାବିତ ହେବେ, ଯେହେତୁ ଏଠି ଲୋକମାନଙ୍କ ପାଇଁ ଯେଉଁ ବନ୍ୟା ଘେରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ଯେଉଁ ଗାଁର ହିରିମୂଳ ଗାଁର ଯେଉଁ ଲୋକ ଅଛନ୍ତି ଆମେ ସିଧାସଳଖ ପଚାରିବା, ଆଜ୍ଞା କ'ଣ କହିବେ, କେତେ ଆଶା ଆଶଙ୍କା ଭିତରେ ଅଛନ୍ତି, ବନ୍ୟା ବଢ଼ିବାର ଆଶଙ୍କା କରାଯାଉଛି, କ'ଣ କହିବେ? ଘର ଦ୍ୱାର ତ ବୁଡ଼ିଗଲାଣି, ଆଉ ଗାଁ ପାଣି, ଆଉ ଯାଇଥିଲେ ସରପଞ୍ଚ ବାବୁ ଚୁଡ଼ା ଚିନି ଧୂପ ଇଏ ଦିଆଥିଲି, ମହଣବତୀ ଶୁଖିଲା ଖାଦ୍ୟ ସବୁ ଦେଇଛନ୍ତି। ଭୟ ବି ତ ଭୟ ଲାଗୁଛି, ବନ୍ୟା ଅଛନ୍ତି, ନିଶ୍ଚିତ ଭାବରେ ଲୋକ ବି ଆଶା ଆଶଙ୍କାରେ ଅଛନ୍ତି। ଦେଖନ୍ତୁ ଏ ଯେଉଁ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି ଏବଂ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ବୁଲୁଛନ୍ତି, ଲୋକମାନେ କିଭଳି ଭାବରେ କେଉଁ ଅବସ୍ଥାରେ ଅଛନ୍ତି ସେମାନଙ୍କ ଠାରୁ ପଚାରି ବୁଝୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପ୍ରଶାସନ ତରଫରୁ ସରପଞ୍ଚ ମାନେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ଦିଆଯାଇଛି। ବର୍ତ୍ତମାନ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ଚାଲିଛି, ରନ୍ଧା ଖାଦ୍ୟ ରନ୍ଧା ଚାଲିଛି, ଆଉ କିଛି ସମୟ 12 ଦିନ 12 ଭିତରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସୂଚନା ମିଳୁଛି। ଆଜ୍ଞା କ'ଣ କହିବେ ଆପଣ ଏ ଗାଁର ବାସିନ୍ଦା, କେମିତି ଚଳିତ ବର୍ଷ ବନ୍ୟାକୁ କେମିତି ସାମ୍ନା କରିବେ? ସେ ବନ୍ୟା ତ ପ୍ରତିବର୍ଷ ଆମର ଏମିତି ଆସୁଛି, ସବୁ ବର୍ଷ ମହାନଦୀର ଦୟାଟା ଯେଉଁ ବ୍ୟାକ୍ୱାଟର ପାଣିଟା ଆସୁଛି ଆମ ଏପଟକୁ, ଆଉ ଏମିତି ସବୁ ବର୍ଷ ସାମ୍ନା କରୁଛୁ, ଆଉ କ'ଣ ଦୁଃଖ କଷ୍ଟ ଦେଇନି ଚଳୁଛୁ, ଆଉ କ'ଣ କରିବୁ। ଏହାର ସ୍ଥାୟୀ ପ୍ରତିକାର କ'ଣ? ସ୍ଥାୟୀ ପ୍ରତିକାର ଏହାର କିଛି ନାହିଁ, ଯେ ଗୋଟେ ଘେରିବନ୍ଧ ବନ୍ଧା ଯେଉଁ ସପ୍ତାହପୁର ବନ୍ଧଠୁ ଆମର ଅଛି ସବଳଙ୍କ ବନ୍ଧ, ସେଇ ଯାହା ଗୋଟେ ଅଛି ଘେରିବନ୍ଧ ତଳେ ହୁଅନ୍ତା, ତାହେଲେ ବନ୍ୟା ଦେହରୁ କିଛିଟା ରକ୍ଷା ମିଳନ୍ତା। ଆଉ ନିଶ୍ଚିତ ଭାବରେ ପ୍ରତିବର୍ଷ ଏଠି ବନ୍ୟା ଆସୁଛି, ଯଦି ଗୋଟିଏ ଘେରିବନ୍ଧ ଏଇ ରାଜୁଆ ନଦୀରେ ଦୟା ନଦୀରେ ଗୋଟେ ଘେରିବନ୍ଧ ହେବ, ତାହେଲେ ଏଠି ବନ୍ୟାରୁ କିଛି ଲୋକମାନେ ବଞ୍ଚିପାରିବେ ବୋଲି ସେମାନେ ପ୍ରତିକ୍ରିୟାରେ କହୁଥିଲେ। ଆମେ ଯିବା, ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ଯେ ଲୋକମାନଙ୍କ ଘର ଘର ବୁଲିକି ଲୋକଙ୍କର ସମସ୍ୟା ପଚାରି ବୁଝୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ, ଲୋକମାନଙ୍କର ସ୍ଥିତି କ'ଣ, ଆଉ ଲୋକମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ଆଜ୍ଞା, ଏଇ ଯେଉଁ ବନ୍ୟା ପାଣି ଆପଣଙ୍କର ରାଜୁଆ ନଦୀରେ ଆସିଲା, ମହାନଦୀ ବ୍ୟାକ୍ୱାଟର ପାଣି 4 ଦିନ ହେଲା ପାଣି ଆସୁଛି, ଏବଂ ବର୍ତ୍ତମାନ ଆମ ପଞ୍ଚାୟତର ସବୁଗୁଡ଼ା ଗାଁ ପ୍ରାୟ ଜଳମଗ୍ନ ହେଇଗଲାଣି, ଘର ଭିତରେ ପାଣି ପଶିଲାଣି, ବାରିପୁଟୁ ସହିତ ଯେତକ ଚାଷ ଜମି ଥିଲା ପ୍ରାୟ 1500 ଏକର ଚାଷ ଜମି ସବୁ ଜଳମଗ୍ନ ଅବସ୍ଥାରେ ଅଛି। ହିରିମୂଳ ଗାଁଟି ବିଶେଷତଃ ଆମ ପଞ୍ଚାୟତର ସବୁବେଳେ ଆଫେକ୍ଟେଡ଼ ହୁଏ, ତାଙ୍କ ଗାଁକୁ ଯେଉଁ ଏକମାତ୍ର ରାସ୍ତା, ସେ ରାସ୍ତାଟି 2 ଦିନ ହେଲା ବୁଡ଼ିଯାଇଛି, ଯାହାଫଳରେ ଜିଲ୍ଲାପାଳ ଆସିଥିଲେ ଏବଂ ବିଡ଼ିଓ ଆସିଥିଲେ, ସମସ୍ତଙ୍କ ତତ୍ତ୍ୱାବଧାନରେ ସେମାନେ ଗୁଡ଼ିଏ ବୋର୍ଡ଼ ଦେଇଛନ୍ତି, ଏବଂ କାଲିଠୁ ଶୁଖିଲା ଖାଦ୍ୟ ହିରିମୂଳ ଗାଁକୁ ବଣ୍ଟନ କରାଯାଇଥିଲା, ସକାଳୁ ମଧ୍ୟ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଏ, ବର୍ତ୍ତମାନ ରୋଷେଇ କାର୍ଯ୍ୟ ଚାଲିଛି, ଏହିପରେ 12ଟା ସୁଦ୍ଧା ଆମେ ସେମାନଙ୍କୁ ରନ୍ଧନ ଖାଦ୍ୟ ଦେବୁ। ପ୍ରଶାସନଙ୍କ ସହଯୋଗରେ ସବୁ ଠିକ୍ଠାକ୍ ଭାବରେ ଚାଲିଛି, ଆମେ ଲୋକମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦେଉଛୁ, କାହାର କେମିତି କିଛି ଅସୁବିଧା ନ ହୁଏ, ଆମକୁ ମଧ୍ୟ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅଛି, ଯଦି କୌଣସି ପ୍ରକାର ଗର୍ଭବତୀ ମହିଳା ବୁଢ଼ାବୁଢ଼ୀ ଗାଁରେ ରହିଲେ ପାଣି ବଢ଼ୁଛି, ତେଣୁ ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ଆଜ୍ଞା, ପାନୀୟ ଜଳ ଗୃହପାଳିତ ପଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ପାନୀୟ ଜଳ ପାଇଁ ଆଜ୍ଞା ବିଡ଼ିଓ RWSS ଡିପାର୍ଟମେଣ୍ଟ ଜରିଆରେ ପାନୀୟ ଜଳ କାଲି ଯୋଗାଇ ଦେଲେ, ଆଜି ମଧ୍ୟ ତାଙ୍କ ଜେଇ ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ, ସେ ମଧ୍ୟ ପାନୀୟ ଜଳ ଆଣି ଆସିଛନ୍ତି, ତା'ର କୌଣସି ପ୍ରକାର ଅସୁବିଧା ନାହିଁ। ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ପ୍ରତିନିଧି କହିବା କଥା, ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ଗତକାଲି ଶୁଖିଲା ଖାଦ୍ୟ ଦିଆଯାଇଛି, ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସମସ୍ତ ବ୍ୟବସ୍ଥା ହେଇଛି, ବର୍ତ୍ତମାନ ସୁଦ୍ଧା ବି ରୋଷେଇ ଚାଲିଛି, ଏବଂ ପିଇବା ପାଣି ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ତାଙ୍କଠାରୁ ସୂଚନା ମିଳିଥିଲା। ଦେଖାଯାଉ ଚଳିତ ବର୍ଷର ଏ ବନ୍ୟାକୁ ଏ ହିରିମୂଳ ଗ୍ରାମବାସୀମାନେ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ପ୍ରଶାସନ କିଭଳି ଭାବରେ ମୁକାବିଲା କରୁଛି, ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧା ହିରିମୂଳ, ବିକ୍ରମ କେଶରୀ ସାହୁ, ଅର୍ଗସ୍ ନ୍ୟୁଜ୍।